ଶୁଣିବାକୁ ଇଚ୍ଛା ତ ଅଛି, କିନ୍ତୁ ଗୁରୁଜୀ ଚିଠି ଜରିଆରେ ବହୁତ ଜଣ ବହୁତ ବୁଝୁଛନ୍ତି। ପ୍ରଥମେ ସେ ବିଷୟରେ ଜାଣିବା। ଏ ଚିଠିଟି ଆସିଛି ଶ୍ରୀରାମ ଲେନ୍, ସମ୍ବଲପୁରରୁ। ଚିଠିକୁ ଲେଖିଛନ୍ତି ଗଣେଶ୍ୱର ପଣ୍ଡା। ସେ ଲେଖିଛନ୍ତି, ପୂଜ୍ୟାସ୍ପଦ ଗୁରୁଜୀ, ମୋର ହୃଦୟରୁ ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ତାଙ୍କର ହାଇପର ଥାଇରଏଡ୍ ଥିଲା, ଯାହା ଯୋଉଥିପାଇଁ ସେ 120 ଏମ୍ଜିର ମେଡ଼ିସିନ ଖାଉଥିଲେ। ଡକ୍ଟର କହୁଥିଲେ ଯେ ପ୍ରତ୍ୟେକ ଦିନ ଖାଇବାକୁ ପଡ଼ିବ ଏବଂ ଲାଇଫ୍ ଲଙ୍ଗ୍ ଖାଇବାକୁ ପଡ଼ିବ। 3 ଡିସେମ୍ବର 2015ରେ ତାଙ୍କର TSH third generation 6.420 ଥିଲା। ତାପରେ କିନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ ଦେଖିଲା ପରେ ମନ୍ଥନ ଜରିଆରେ ସେ ଜାଣିଲେ ଥାଇରଏଡ୍ ପାଇଁ କ'ଣ କରିବାର ଆବଶ୍ୟକତା ରହିଛି। ଯେଉଁ କଥା ଆପଣ କହିଥିଲେ, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ, ତା ସହିତ ସେ ଶ୍ୱାନ ପ୍ରକ୍ରିୟାର ଅଭ୍ୟାସ, ଏସବୁ କଲା ପରେ ଥାଇରଏଡ୍ କମିଯାଇଛି, ବହୁତ କମିଯାଇଛି। ସେ ବିଷୟରେ ମଧ୍ୟ ସେ ଡିଟେଲ୍ସ ଲେଖିକି ଦେଇଛନ୍ତି। ତ ସିଏ କିନ୍ତୁ ଗୁରୁଜୀ ଏବେ ଜାଣିବାକୁ ଚାହୁଁଛନ୍ତି, ଏସବୁ କରିବା ଦ୍ୱାରା ତାଙ୍କର ଥାଇରଏଡ୍ କମିଯାଇଛି, ଥାଇରଏଡ୍ ବ୍ୟାୟାମ ନିୟମିତ ଏବେ ସେ କରୁଛନ୍ତି, ଆଉ ଆଗକୁ କରିବେ ନା ନାହିଁ, ଯଦି କରିବେ କେତେ ଦିନ କରିବେ, ସେ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। ଛୋଟିଆ ଉପାୟ ଆମେ ଚର୍ଚ୍ଚା କରିଥିଲେ ଥାଇରଏଡ୍ ପାଇଁ, ବ୍ୟଞ୍ଜନ ବର୍ଣ୍ଣ ଏବଂ ସ୍ୱରବର୍ଣ୍ଣ ଉଭୟର ଉଚ୍ଚାରଣ, ଯାହା କିଛି ସମୟ ପୂର୍ବରୁ ଆମେ କହୁଥିଲେ ଯେ କ'ଣ ଅକ୍ଷରର ପ୍ରଭାବ ଶରୀର ଉପରେ, ଯାହା ଆମେ ଚର୍ଚ୍ଚା କରୁଛେ ଯେ ବର୍ଣ୍ଣମାଳା। ତ ପ୍ରତ୍ୟେକ ମଣିଷ ତା ଶରୀର ଭିତରେ ବର୍ଣ୍ଣର ଆବଶ୍ୟକତା ଅଛି ଏବଂ ବର୍ଣ୍ଣ ପାଇଁ ହିଁ ସେ ବଞ୍ଚି ରହୁଛି। ଯେତେବେଳେ ବର୍ଣ୍ଣରେ କୌଣସି ପ୍ରକାର ପରିବର୍ତ୍ତନ ଆସୁଛି, ସେତେବେଳେ ଶରୀର ଉପରେ କୁପ୍ରଭାବ ପଡୁଛି। ଯେତେବେଳେ ଆମେ ଉଚ୍ଚାରଣ କରୁଛେ ବର୍ଣ୍ଣକୁ, ସେତେବେଳେ କଣ ହଉଛି, ଆମ ଥାଲାମସ୍ ଗ୍ଲାଣ୍ଡ ଆଣ୍ଡ ଥାଇରଏଡ ଗ୍ଲାଣ୍ଡ, ଏ ଦୁଇଟା ଯାକ ଗ୍ରନ୍ଥି ଅଛି, ସେ ଗ୍ରନ୍ଥିରେ କମ୍ପନ ସୃଷ୍ଟି ହଉଛି। କାରଣ ଭୋକାଲ ବକ୍ସରୁ ହିଁ ଆସେ ବା ସ୍ୱର ପେଟିକାରୁ ଶବ୍ଦ ଆସେ। ତ ସ୍ୱର ପେଟିକା ସହିତ ଜଡ଼ିତ ସମସ୍ତ ତନ୍ତୁ ସମସ୍ତେ ଜାଗ୍ରତ ହେଇଯାନ୍ତି, ଯାହା ଫଳରେ ଥାଇରଏଡ ହଉ ବା ଥ୍ରୋଟ୍ ରିଲେଟେଡ୍ ଏନି ରିଜନ୍ ବା ଯାହାକୁ ଆମେ ଥ୍ରୋଟ୍ ଇନଫେକ୍ସନ ବି ଯଦି ନବା, ଯେଉଁମାନଙ୍କର ଥଣ୍ଡା ବି ରହୁଛି, ଟନସିଲାଇଟିସ୍ ବା ଏ ଟନସିଲାଇଟିସ୍ ଗ୍ଲାଣ୍ଡ ଖୋଲୁଛି, କାହାର କାହାର ସେପ୍ଟିକ୍ ହେଇଯାଏ, ଯେଉଁମାନଙ୍କର ତଣ୍ଟିକୁ ନେଇକି କୌଣସି ପ୍ରକାର ଯନ୍ତ୍ରଣା, ତ ସେମାନେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ପ୍ରତ୍ୟେକ ବର୍ଣ୍ଣକୁ ଉଚ୍ଚାରଣ କରିବେ। ଯାହାକୁ ନେଇ ଯେତେବେଳେ ଆମେ ଦେଖୁଛେ ଯେ ଯନ୍ତ୍ର ବିଜ୍ଞାନ ମଧ୍ୟ ବର୍ଣ୍ଣକୁ ନେଇକି ଯନ୍ତ୍ର ସୃଷ୍ଟି କରିଛି, ଯାହାକୁ ଆମେ କହିଲେ ମହାରକ୍ଷା ଯନ୍ତ୍ର। ପ୍ରତ୍ୟେକ ବର୍ଣ୍ଣକୁ ନେଇକି ଗୋଟେ ଯନ୍ତ୍ର